ଜୟ ବିଜ୍ଞାନ। ମୁଁ ଚିତ୍ତରଞ୍ଜନ ଦାସ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଖି ପଲକରେ ବିଜ୍ଞାନ। ଏହା ହେଉଛି ଏକ ବିଜ୍ଞାନ ଭିତ୍ତିକ ଚ୍ୟାନେଲ୍। ଆସନ୍ତୁ ଦେଖିବା ଗୋଟେ ମଜାଦାର ଏକ୍ସପେରିମେଣ୍ଟ। ଦେଖନ୍ତୁ, ଗୋଟେ କମଳା, ଛୋଟ କମଳାଟିକୁ ମୁଁ ବାଲ୍ଟିରେ ପକାଉଛି, ସେ ଭାସୁଛି ଏବଂ ସେଇ କମଳାକୁ ପୁଣି ଥରେ ପକାଉଛି, ଦେଖୁଛ, ଭାସୁଛି। ଏବଂ ଯଦି ତାକୁ ମୁଁ ଚୋପା ଛଡ଼େଇ ପକେଇବି, ତାପରର ଅବସ୍ଥା ଦେଖିବା। ପ୍ରଥମ କଥା, ଏବେ ଯାଉଛି ମୁଁ କମଳାଟିରୁ ଚୋପା ଛଡ଼ଉଛି। ତୁମେ ଜାଣିଥିବ, କମଳାର ଚୋପାରେ ଗୋଟେ ଲିମୋନିନ୍ ନାମକ ତେଲ ଥାଏ, ଯେଉଁ ତେଲର ବାସ୍ନା ଭାରି ସୁନ୍ଦର ଥାଏ ଏବଂ ତାକୁ ଯଦି ଆମେ ବେଲୁନରେ ପକେଇବା, ତା ବେଲୁନଟି ଫାଟିଯାଏ। ଫୁଲିଥିବା ବେଲୁନରେ ପକେଇଲେ ଫାଟିଯାଏ। ଏହାର ଏକ୍ସପେରିମେଣ୍ଟ ଆଉ କେବେ କରିବା। କମଳାର ଚୋପା ଛଡ଼େଇବା ସରିଛି। ଏବେ ମୁଁ ତାକୁ ବାଲ୍ଟିରେ ପକାଉଛି। ଏବେ ଦେଖ ଯେ କମଳାଟି ବୁଡ଼ି ଯାଉଛି। ଯେତେବେଳେ ମୁଁ ଚୋପା ସହ ପକାଉଥିଲି, କମଳାଟି ଭାସିଥିଲା। ସେଇ କମଳା ଯେତେବେଳେ ମୁଁ ଚୋପା ଛଡ଼େଇଦେଲି, ବୁଡ଼ିଗଲା। କାରଣ କମଳାର ଚୋପାରେ ଅନେକ ଛୋଟ ଛୋଟ ଖୋପ ରହିଥାଏ ଏବଂ ସେଇ ଖୋପ ମଧ୍ୟରେ ବାୟୁ ରହିଥାଏ, ଯାହା କମଳାର ଘନତ୍ୱକୁ କମାଏ ଏବଂ ତା ଉପରେ ଅଧିକ ବାଉଏନ୍ସି ଫୋର୍ସ, ପ୍ଲବନ ବଳ ପଡ଼ିଥାଏ, ଯେ ତାକୁ ଭାସିବାରେ ସାହାଯ୍ୟ କରେ। ଯେତେବେଳେ କମଳାର ଚୋପା ଖୋଲି ଦିଆଯାଏ, ତା ଉପରେ ଆଉ ବାୟୁ ନଥାଏ ଏବଂ ତା କମଳାର ଘନତ୍ୱକୁ ବଢ଼ାଏ। ଫଳରେ ପ୍ଲବନ ବଳ କମ୍ କାର୍ଯ୍ୟ କରେ ଏବଂ ତା କମଳାଟି ବୁଡ଼ିଯାଏ। ତ ଦେଖିଲେ, ଗୋଟେ ମ୍ୟାଜିକ୍ ଭଳି ଲାଗିଲା। ଯୋଉ କମଳାଟାକୁ ଚୋପା ସହ ପକେଇଲେ ଜଳରେ ଭାସୁଥିଲା, ତା ଚୋପା ଖୋଲିଦେବାରୁ ବୁଡ଼ିଗଲା। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ବି କୌଣସି ଡାଉଟ୍ ଥିବ ବା ମୋର କହିବାରେ କିଛି ତ୍ରୁଟି ଥିବ, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଗୁଡ୍ ବାଏ। ରହିଲି, ତୁମର ଚିତା ସାର୍।